ବାପା ଦେବାରୁ ତ ପୁଅ ରହିଲା ବାପା ଦେବାରୁ ତ ପୁଅ ରହିଲା ବଡ ବିବେକ ଏ ସ୍ଥାନେ ଅଛନ୍ତି ପଣ୍ଡିତ ଲୋକ ହି आहे गायक बड़ विवेक अछन्ति पंडित लोक ही आहे गायक पचारिबा कथा ढेर श्रवण आउ अंदे जहा हेब कारण ये बापा देबारु तो पुअ रहिला बापा देबारु तो पुअ रहि बापा देबारु तो पुअ रहिला बोझाई कहिब सुंदर तप्त ही आहे गायक बड़ विवेक जेताने अछन्ति पंडित लोक ही आहे गायक बड़ विवेक केसाने अछन्ति पंडित लोक ही आहे गायक तेरे मन देवी एथर शुण पचारिलो एथे जहा प्रश्न आज पद पद अर्थ देवा बुझाई पद पद अर्थ देवा बुझाई पद पद अर्थ देवा बुझाई पंडिते शुणिबे मंडित मोर गायक अछन्ति लोक जहा पचारिल ए पद जा कहि शुण गायक मन नहीं सुन हे गायक मंडन सुंदर सभारे सुंदर प्रसन्न अच्छा बापा देबारु को पुअर तो हेला एक कथा गोटिक फोफारे हेला हाला मते बेलय दे सुन गायक सुंदर केते अछन्ति जानी बाबी क्यनर कहिबे कि पुराण गाइले बालु बालु कि पुराण पढ़िले बुझि न पारिलु बापा कि पदार्थ से पुओ को देला देबारु भल मंद कि पुओ रहेला लय दे सुन ए भारत पद केते अछन्ति मो जानिबा विबुध कोकिल नामरे गोटिए ऋषिवर कोकिल नामरे गोटिए ऋषिवर सुकांदी बोली हे भारी जातांगर ये बाप धन शुणिब मन देई संसार लीला करिले दुहे रही 8 मास गर्भ ए सुकांदी ब्राह्मणी 8 मास गर्भ ए सुकांदी ब्राह्मणी एक दिन कोकिल ऋषि विचारिले बुणी केड़े सुंदर दिशे मो नारी बर गर्भवती अवस्था नारी सुंदर मंद मंद बाणी तार तेरे चाहानी संपन्न पुरंगी पराये जो नेत्र गोटी जानी ये कथा देखी देले कोकिल महर्षि कंदर्पर बाधा अंगरे बाजिलाटी अच्छा अच्छा खयन धरी तारिले जे मुनिवर धीरे धीरे चली गले भारी जा पासर 8 मास गर्भ अच्छा अच्छा 8 मास गर्भ भाबिले कोकिल मो प्रिया केते सुंदर देखा दो आउ गर्भवती अवस्था नारी माने सुंदर देखा डाकिले प्राण बांधे गाउ गाउ ए कोकिल डाकिले भारी जगह
ଆରେ ଗୁରୁ ବୋଲି କହୁଛୁ ଆରେ ପ୍ରାଣ ବନ୍ଧ ଲାଗୁଛି ନାଇଁ ବର୍ତ୍ତମାନ ଏଇଠି ଟିକେ ହବ ହବନି ଏଇଠି ଆମର ବାଙ୍କା ଦାସ ଲେଖିଛନ୍ତି କଣ ବୋଲି ବୁଝିଲ କୋକିଳ ଡାକୁଛନ୍ତି ତାର ପ୍ରିୟାକୁ ହଁ ହଁ ଆସ ଆସ କୁଆଡେ ପ୍ରେମ ଶିଳା ରେ ପ୍ରେମ ଶିଳା ବିରତିରେ ପଶା ଖେଳିବା ଆସ ପ୍ରିୟତମା ମୋ ପ୍ରିୟତମା ବିରତିରେ ପଶା ଖେଳିବା ପଡ଼ିଲେ ପଞ୍ଚମ ଦାନ ପଡ଼ିଲେ ପଞ୍ଚମ ଦାନ କଣ କରିବା କଣ କରିବ ଗୋଟିଏ ଆମେ ଚଳାଇବାର ପ୍ରିୟତମା ବିରତିରେ ପଶା ଖେଳିବା ଆସ ପ୍ରିୟତମା ମୋ ପ୍ରିୟତମା ବିରତିରେ ପଶା ଖେଳିବା ତାପରେ କଣ କରିବା କଣ ତୁହି ମୋର ନବବାଳାରେ ନବବାଳା କୋମଳମତି ଚପଳା ଅଧରରେ ଅଧରକୁ ଅଧରରେ ଅଧରୁ ମଧୁ ଚାଖିବାରେ ପ୍ରିୟତମା ବିରତିରେ ପଶା ଖେଳିବା ଆସ ପ୍ରିୟତମା ମୋ ପ୍ରିୟତମା ବିରତିରେ ପଶା ଖେଳିବା ହେଲେ ଖେଳ ହରଜିନା ଅଛି କଣ କରିବା କଣ କଲେ ହାରିଲେ ବସିବୁ ତଳେ ଜିତିଲେ ବସିବୁ କୋଳେ ହାରିଲେ ବସିବୁ ତଳେ ଜିତିଲେ ବସିବୁ କୋଳେ 18 ଦାନ ପଡ଼ିଲେ 18 ଦାନ ପଡ଼ିଲେ କଣ ହବ ପୁଅକୁ କୋଳେ ଧରିବାରେ ପ୍ରିୟତମା ବିରତିରେ ପଶା ଖେଳିବା ଆସ ଆସ ପ୍ରିୟତମା ପ୍ରିୟତମା ବିରତିରେ ପଶା ଖେଳିବା ତାପରେ ଯେତେବେଳେ କୋକିଳ ମହର୍ଷି ନାରୀକୁ କୁଳାକୃତ କଲେ ଆଚ୍ଛା ଆଚ୍ଛା ଏ ଗର୍ଭର ପୁଅ ହସିଲା ଛି ମୁଖେ ଲଜ୍ଜା ନାହିଁ କିଏ ତମର ମୋର 8 ମାସ ଗର୍ଭ ପୁଣି ମୋର ମାଙ୍କର ଏବେ ଆସିଅଛ ପୁଣି ପ୍ରେମ କରିବାକୁ ଧିକାର ବଚନ ପୁଣି ଦେବେ ବାପାଙ୍କୁ ଛି ଛି ନିନ୍ଦା କଲା ଗର୍ଭ ନନ୍ଦନ ଏବେ ଆସୁଛ ହେ କରିବାକୁ ପ୍ରେମ ଏ କଥା କୋକିଳ ମହର୍ଷି ଜାଣିଦେଲେ ଗର୍ଭରେ ପୁଅ ମତେ ନିନ୍ଦା କରିଲେ ରାଗେ ତମ ତମ କହିଲେ ଋଷି ମୋର ଗର୍ଭର ପୁଅ ତୋର କେଡ଼େ ଚାତର ଅଭିଶାପ ଦେଉଛି ନିୟରେ ନନ୍ଦନ 8 ବାଙ୍କଡ଼ା ଶରୀର ଝାଡୁ ହୋଇଣ 8ଟା ବାଙ୍କ ତୋ ଶରୀର ହୋଇବ ଜଗତ ମଧ୍ୟରେ ମୁଖି ରହିଥିବ ଋଷିଙ୍କର ଅଭିଶାପ ନାଗ ସାପ ବିଷ ଋଷିଙ୍କର ଅଭିଶାପ ନାଗ ସାପ ବିଷ ଇନ୍ଦ୍ରଙ୍କର ବଜ୍ର ଅନ୍ୟଥା ନହିବ ସେଦିନ ବାପାଙ୍କ ଅଭିଶାପ ହୋଇଲା ଗର୍ଭରେ ଛୁଆଟା 8 ବାଙ୍କଡ଼ା ହୋଇଲା ଆଚ୍ଛା ଯେତେବେଳେ ଗର୍ଭରୁ ଜନ୍ମିଲା ନନ୍ଦନ 8 ବାଙ୍କଡ଼ା ଦେଖିଲେ ସର୍ବଜନ କି ହେଲା ବୋଲି ତଦେଲେ କହି ମୁନିଙ୍କ ପାଖେ କର ପତ୍ର ଯୋଡ଼ଇ ଦେଖିଲେ କୋକିଳ ଋଷି ନିଜ ପୁଅକୁ 8 ବାଙ୍କ ହୋଇ ପଡ଼ିଲା ତଳକୁ ଭାବିଲେ ଋଷି ବର ମୁଁ ମନ୍ଦ କର୍ମ କଲି ଗର୍ଭ ପୁଅକୁ ମୁଁ ଅଭିଶାପ ଦେଲି ଆଉ ଥରେ ବିଚାର କରିଲେ ମୋ ଋଷି
ମହାଜ୍ଞାନୀ ହେବ ଏହି ବାଳ ଶିଶି ଟିକେ ଜ୍ଞାନରେ ଜ୍ଞାନ ହୋଇବ ପରିପୂର୍ଣ୍ଣ ଅଷ୍ଟବକ୍ର ଋଷି ବୋଲି ଡାକିବେ ସର୍ବଜନ ହଁ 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 ଏଇଟା ଭାରତ ପର୍ବରେ ଲେଖା ଅଛି ଟିକେ ବାପା ଅଭିଶାପରୁ ପୁଅ ବାଙ୍କଡା ହୋଇଛି ମନ କି ତୁମର ପାଉଛି ଏ ଗାୟକ ମନ କି ତୁମର ପାଉଛି